ଆପଣମାନେ ସବୁ ଦେବତାଙ୍କୁ ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି, ବିଷ୍ଣୁଙ୍କୁ ପୂଜା କରନ୍ତି, ଦୁର୍ଗାଙ୍କୁ ପୂଜା କରନ୍ତି, ହନୁମାନଙ୍କୁ ପୂଜା କରନ୍ତି, ସମସ୍ତଙ୍କୁ ପୂଜା କରନ୍ତି ଆପଣମାନେ। କିନ୍ତୁ ଦେବତା ମାନଙ୍କର ରାଜା ଯିଏ ଇନ୍ଦ୍ର, ତାଙ୍କ ପୂଜା କେବେ କରନ୍ତି କି? ମୁଁ ଆଜି ଇନ୍ଦ୍ରଙ୍କର ଗୋଟିଏ ଶ୍ଲୋକ ନଉଛି ଆଜିର ସାଧୁବାଣୀରେ। ଇନ୍ଦ୍ର ସୁରପତି ଶ୍ରେଷ୍ଠ ବଜ୍ରହସ୍ତ ମହାବଳ, ଐରାବତ ଗଜାରୂଢ ସହସ୍ରାକ୍ଷ ନମସ୍ତୁତେ। ଏ ସୁନ୍ଦର କଥାଟିଏ ମନ ଦେଇକି ଶୁଣିବେ ଆଜ୍ଞା। ଦେବତା ମାନଙ୍କର ରାଜା ଯେମିତି ଇନ୍ଦ୍ର, ଦେବତା ମାନଙ୍କର ଗୁରୁ ହଉଛନ୍ତି ବୃହସ୍ପତି। ଆଜ୍ଞା, ଏ ବୃହସ୍ପତି ପୁଣି 9 ଜଣ ଗ୍ରହ ମାନଙ୍କ ଭିତରେ ସବୁଠୁ ବଡ ଗ୍ରହ ଆଉ ପାୱାରଫୁଲ ଗ୍ରହ ବୃହସ୍ପତି। ବେଦରେ ସେଇଥିପାଇଁ ଲେଖା ଅଛି, ଓମ୍ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ବା ପ୍ରଚୋଦୟାତ୍। ବ୍ୟାସ ଲେଖିନାହାନ୍ତି ଆଉ ଗୋଟିଏ ଶ୍ଲୋକ, ଦେବତାନାଂ ଋଷୀଣାଂ ଚ ଗୁରୁ କନକ ସନ୍ନିଭಂ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଆଙ୍କର ବୀଜ ମନ୍ତ୍ର ହଉଛି ଗ୍ରାମ ଗ୍ରୁମ ଗ୍ରୁମ ସ ଗୁରବେ ନମଃ। ଇଏ ହେଲେ ଗୁରୁ, ଦେବତା ମାନଙ୍କର ଗୁରୁ। ବୃହସ୍ପତି ଯୋଉ ରାଶିରେ ରହନ୍ତି 13 ମାସ ରହନ୍ତି। ବୃହସ୍ପତି ଦେବତା ମାନଙ୍କର ଗୁରୁ, ବଡ ଗ୍ରହ ଆଉ ବହୁତ କିଛି କରିପାରନ୍ତି। ବ୍ରାହ୍ମଣ ପ୍ରିୟ ବୃହସ୍ପତି। ଜାତିରେ ବ୍ରାହ୍ମଣ ଏବଂ ସବୁ ବ୍ରାହ୍ମଣ ମାନଙ୍କୁ ସିଏ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଏଇ ବୃହସ୍ପତି ଦିନେ ନିଜର ଦକ୍ଷତା ବଢେଇବା ପାଇଁ, ନିଜର ସିଦ୍ଧି ବଢେଇବା ପାଇଁ ଗୋଟିଏ ନିଘଞ୍ଚ ଜଙ୍ଗଲ ଭିତରେ ବସି ତପସ୍ୟା କରୁଛନ୍ତି। ବୃହସ୍ପତି ନିଜେ ଚାଲିଛି ତପସ୍ୟା। ଏମିତି ତପସ୍ୟା କରିବା ବେଳେ ସ୍ୱର୍ଗର ରାଜା ଇନ୍ଦ୍ର, ତାଙ୍କର ଗୋଟେ ଚଗଲା ପୁଅଟେ ଥିଲା, ବଦମାସିଆ ପୁଅଟିଏ, ତା ନାଁ ଜୟନ୍ତ। ମନେ ପଡୁଛି ଆଜ୍ଞା, ଯୋଉ ଜୟନ୍ତ ଦିନେ ସୀତାଙ୍କୁ ଖୁମ୍ପ ମାରି ଦେଇଥିଲା, ସେଇ ଜୟନ୍ତ। ବାପା ଯଦି ପାବାରେ ରହନ୍ତି, ତାଙ୍କ ପୁଅମାନେ ବିଗିଡି ଯିବାର ସମ୍ଭାବନା ବହୁତ ଅଧିକ। ଧନୀ ଘରର ଗୋଟିକିଆ ପୁଅ ଯଦି ହେଇଥିବ, ଭୁଲ ରାସ୍ତାରେ ପାଦ ପକେଇବା ସମ୍ଭାବନା ଅଧିକ ଥାଏ। ତାକୁ ଜଗିବା ଦରକାର। ବାପା ହଉଛନ୍ତି ଇନ୍ଦ୍ର, ସ୍ୱର୍ଗର ରାଜା। ତେଣୁ ପୁଅ ହଉଛି ଜୟନ୍ତ, କାହାକୁ ଖାତିରି କରେନି, କାହାକୁ ମାନେନି। ଇଏ ଜୟନ୍ତ ସେଦିନ ଆସିଥିଲା, ଦେଖିଲା ଜଙ୍ଗଲରେ ଜଣେ ବ୍ରାହ୍ମଣ ବସିକି ତପସ୍ୟା କରୁଛନ୍ତି। ଦେଖିଲା ବୃହସ୍ପତି। ତେଣୁ ବୃହସ୍ପତିଙ୍କୁ ଜୟନ୍ତ କହୁଛି, ଏ ଏ ବ୍ରାହ୍ମଣ, ଆଉ ତମେ ଏଠି କାହିଁ ବସିଛ? ମୁଁ ପରା ଏଠି ଶିକାର କରିବାକୁ ଆସିଛି, ଏଠି କାହିଁ ବସିଛ? ବୃହସ୍ପତି କହିଲେ, ବାବା, ମୁଁ ଟିକେ ଧ୍ୟାନ କରୁଛି, ପ୍ରଭୁ, ମୁଁ ଟିକେ ତପସ୍ୟା କରୁଛି। ଆଉ ତମେ ଆଉ କୋଉ ଜଙ୍ଗଲକୁ ଯାଉନା, ଏଠି ମୁଁ ପରା ଜଗିବି। ଏଟା ନିଘଞ୍ଚ ଜଙ୍ଗଲଟା, ଏଠି ପଶୁ ପକ୍ଷୀ ମାନେ ଆସିବେ, ସେମାନଙ୍କୁ ମୁଁ ଶିକାର କରିବି, ମୁଁ ସେଇଥିପାଇଁ ଆସିଛି। ତମେ କାହିଁ ଏଠି ବସିଛ? ତମେ ଯାଉନା ଅଲଗା ଜଙ୍ଗଲକୁ। ଯେତେବେଳେ ବୃହସ୍ପତି ନ ଉଠିଲେ ସେ ଜାଗାରୁ, ଆଜ୍ଞା, ଜଣେ ଯଦି ତପସ୍ୟା କରିବା ପାଇଁ ବସିଛି, ସେ ଜାଗାରୁ କଣ ଉଠି ଆଉ ଗୋଟେ ଜାଗାକୁ ଯିବାଟା ଠିକ ନା? ମନେ ରଖନ୍ତୁ, ଯଦି ଆପଣ ମାନେ ଖାଇବାକୁ ବସିଛନ୍ତି କୌଣସି ଜାଗାରେ, ଯଦି କେହି ଆସିକି କହିବ, ବାବୁ, ଏଠୁ ଉଠନ୍ତୁ, ସେଠି ଯାଇକି ବସନ୍ତୁ, ଆଉ ସେଠି ଅନ୍ନ ଗ୍ରହଣ କରିବେନି ଆଜ୍ଞା, ମନେ ରଖିଥାନ୍ତୁ। ଖାଇବା ବେଳେ ସ୍ଥାନ ପରିବର୍ତ୍ତନ, ବସି ସାରିବା ପରେ, ବଢା ହବା ପରେ ଆଉ ସ୍ଥାନ ପରିବର୍ତ୍ତନ କରିବେନି, ଭଲ ନୁହେଁ। ବରଂ ପଳେଇ ଆସିବେ ଘରକୁ, ନ ଖାଇବେ ପଳେଇ ଆସିବେ। ଆଜିକାଲି ତ ଖାଇବା ସିଷ୍ଟମ ଅଲଗା ହେଇଗଲାଣି ନା? ହଁ, ରାଗ କରିବେନି ଆଜ୍ଞା। ଆଗରୁ ଯେତେବେଳେ ବିବାହ ଭୋଜି, କୌଣସି ବ୍ରତ ଘର ଭୋଜି ହଉଥିଲା, ବାବୁମାନେ ସବୁ ବସୁଥିଲେ, ତାଙ୍କ ପାଖରେ ଖଲି ଲାଗୁଥିଲା, ସବୁ ପରସା ହଉଥିଲା, ସବୁ ବାବୁମାନେ ଖାଉଥିଲେ, ସମସ୍ତେ ଖାଆନ୍ତି, ଏକାଠି ବସି ସାଙ୍ଗ ହେଇକି ଖାଆନ୍ତି। କିନ୍ତୁ ଏବେ ଖଲି ଧର, ମାଗ, ମାଗି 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 ଖାଅ, ଯାହାର ଯେତିକି ଇଚ୍ଛା। ସବୁ ଠିଆ ହେଇକି ଖାଇବା। କୋଉଠି ଆଜ୍ଞା ଶାସ୍ତ୍ରରେ ଲେଖା ହେଇଛି ଠିଆ ହେଇକି ଖିଆଯାଏ? ଠିଆ ହେଇକି କିଏ ଖାଏ? ପଶୁମାନେ ଠିଆ ହେଇକି ଖାଆନ୍ତି, ମଣିଷ କେବେ ଠିଆ ହେଇକି ଖାଏନି ଆଜ୍ଞା। ମଣିଷ ବସିକି ଖାଇବା ଦରକାର। ସବୁ ତ ଭୁଲିଗଲେଣି, କାହାକୁ କାହିଁ କଣ କହିବା? ନାଇଁ, ନିୟମ ନୁହଁ। ଠିଆ ହେଇକି ଖାଇଲେ ମଣିଷ ରୋଗାକ୍ରାନ୍ତ ହେଇଥାଏ। କିଏ ମାନୁଛି ଏ କଥା? କଣ ସିଷ୍ଟମ ନା ଆମେ କରୁଛୁ ବଫେ ସିଷ୍ଟମ। କରନ୍ତୁ ଆଜ୍ଞା, କାହାକୁ କାହିଁ କଣ କହିବା? ତେବେ ଇନ୍ଦ୍ର ପୁଅ ଜୟନ୍ତ କହୁଛି, ଏ ବ୍ରାହ୍ମଣ, ଏଠୁ ଉଠିବୁ ନା ଗଳାରେ ଧକ୍କା ମାରିକି ବିଦା କରିଦେବି? ରାଜା ପୁଅ ପାଟିରେ ଯାହା ଆସୁଛି କହୁଛି, ଗୁରୁ ବ୍ରାହ୍ମଣ ମାନିବାର ନାହିଁ। ବୃହସ୍ପତି ଅନେଇଲେ, କହିଲେ, ବହୁତ ତୋର ହେଇଗଲାଣି ରେ ବାବା, ତୋ ମଣିଷ ମାନିବା ଅବସ୍ଥାରେ ନା। ଠିକ ଅଛି, ମୁଁ ଯାଉଛି ଇନ୍ଦ୍ରଙ୍କୁ ଏକଥା କହିବି। ବୃହସ୍ପତି ଚାଲିଲେ ଇନ୍ଦ୍ରଙ୍କୁ କହିବା ପାଇଁ। ଆଜ୍ଞା, ଯଦି କାହାର ଛୋଟ ଛୁଆଟେ ବଦମାସ ହେଲା, ଚଗଲା ହେଲା, ଆପଣଙ୍କୁ ଯଦି ଅପମାନ କରିକି କହିଲା, ଆପଣ ତ ଛୁଆକୁ ମାରି ପାରିବେନି ନା, କହିବେ କାହାକୁ? ତା ବାପା ମାଙ୍କ ପାଖରେ ଯାଇକି କମ୍ପ୍ଲେନ କରିବେ। ଇନ୍ଦ୍ର ଗଲେ ବୃହସ୍ପତିଙ୍କ ପାଖକୁ କମ୍ପ୍ଲେନ କରିବେ ତାଙ୍କ ପୁଅ ନାଁରେ। ଯାଉଛନ୍ତି, ଏଣେ ସ୍ୱର୍ଗ ସଭାରେ ଇନ୍ଦ୍ର ବସିଛନ୍ତି। ଉର୍ବଶୀ ନାଚୁଛି ଏବଂ ଉର୍ବଶୀ ନାଚିଲା ବେଳେ ପ୍ରଶଂସା କରିକି ନାଚୁଛି। ଆମର ରାଜା, ଆମର ସ୍ୱର୍ଗର ଇନ୍ଦ୍ର ଯିଏ, ସେ ଏତେ ପ୍ରତିପତ୍ତିଶାଳୀ, ଏତେ ପ୍ରତାପୀ, ଯାହାର ବଜ୍ରର ରଣହୁଙ୍କାରରେ ଅସୁର ମାନେ ପ୍ରମାଦ ଗଣନ୍ତି, ଇଏ ହଉଛନ୍ତି ସେଇ ଇନ୍ଦ୍ର। ଏମିତି ପ୍ରଶଂସା କରିକି ଚାଲିଛି। ଇନ୍ଦ୍ର ଟିକେ ଟିକେ ଫୁଲି ଫୁଲି ଯାଉଛନ୍ତି ନିଜ ପ୍ରଶଂସା ଶୁଣି। ମଣିଷ କେତେବେଳେ ମରେ କି ଆଜ୍ଞା? ଯେତେବେଳେ ନିଜ ପ୍ରଶଂସା ଶୁଣିକି ଫୁଲିଯାଏ, ସେ ଆପେ ଆପେ ଫାଟିଯାଏ। ହଁ, ପ୍ରଶଂସା ଶୁଣିଲା ବେଳେ ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ସବୁବେଳେ ପ୍ରଶଂସା କରୁଛି, ମନେ ରଖନ୍ତୁ ସିଏ ଆପଣଙ୍କର ଗୋଟିଏ ବଡ ଶତ୍ରୁ। କାହିଁକି ନା ସିଏ ଚାହୁଁଛି ଆପଣ ତଳକୁ ଯାଆନ୍ତୁ। ନାଇଁ, ଯଦି କେହି ଆପଣଙ୍କ ବାବଦରେ କହୁଛି, ବାବୁ ଅମୁକେଇ କଥାଟା ଅମୁକେଇ ଜାଗାରେ କହିଲେ ଏଇଟା ଠିକ ନୁହଁ, ଏଇଟା ଠିକ, ବହିରେ ଏଇଆ ଲେଖା ଅଛି, ତାହେଲେ ଆପଣ ଗ୍ରହଣ କରନ୍ତୁ ତା କଥା। ଜାଣିବେ ସେ ଆପଣଙ୍କର ମିତ୍ର, ଆପଣଙ୍କୁ ଠିକ ରାସ୍ତାରେ ନଉଛି। ବିଚାର କରନ୍ତୁ ଆଜ୍ଞା। ଅତି ପ୍ରଶଂସାରେ ନହେବୁ ଚାତର, ଅତି ବିପଦରେ ନହବୁ କାତର। ପ୍ରଶଂସା ଶୁଣିକି ଫୁଲି ଯିବେନି କି ବିପଦ ପଡ଼ିଲେ ଧୈର୍ଯ୍ୟ ହରା ହେବେନି। ଏଇଟା ହଉଛି ଧୀ ଶକ୍ତି ସମ୍ପନ୍ନ ବ୍ୟକ୍ତି ମାନଙ୍କର ଲକ୍ଷଣ। ଉର୍ବଶୀ ନାଚୁଛି, ପ୍ରଶଂସା କରୁଛି, ସ୍ତୁତି ଗାନ କରୁଛି ଇନ୍ଦ୍ରଙ୍କର। ଏଇଠି ଇନ୍ଦ୍ର ପଚାରିଲେ, ଆଚ୍ଛା ଉର୍ବଶୀ, ତୁ ତ ମୋର ବହୁତ ସ୍ତୁତି କଲୁଣି, ବହୁତ ପ୍ରଶଂସା କଲୁଣି, କହିପାରିବୁ ମୋର କୋଉଠି କଳଙ୍କ ଅଛି? ମୁଁ ନିଷ୍କଳଙ୍କ, କଳଙ୍କ ନାହିଁ ମୋର। ଉର୍ବଶୀ କହିଲା, ମଣିମା, ସତ କହିବି ନା? ହଁ, କହ। ଉର୍ବଶୀ କହିଲା, ଆପଣଙ୍କ ଦେହରେ ଗୋଟିଏ କଳଙ୍କ ଅଛି। କଣ ନା ଇନ୍ଦ୍ର ମେଷାଙ୍ଗ ଚିହ୍ନ ମଳିନ ଉଡୁପତେ। ମୁଁ ମିଛ କହୁନି ହେ ଦେବରାଜ, ଆପଣଙ୍କ ଦେହରେ ଗୋଟିଏ କଳଙ୍କ ଅଛି। ସେ କଳଙ୍କଟି ହଉଛି ଆପଣ ପର ସ୍ତ୍ରୀ ହରଣ କରିଥିଲେ। ଇନ୍ଦ୍ର କହିଲା, ଏଇଟା ତ ସମସ୍ତେ ଜାଣନ୍ତି, ତୁ ଏତେ ସଭାରେ କାହିଁ କହୁଛୁ? କହିଲା, ନାଇଁ, ମୁଁ ଆଉ ଟିକେ କ୍ଲିୟର କରିଦଉଛି ଆପଣଙ୍କୁ। ଉର୍ବଶୀ କହୁଛି ଯେ ଆପଣ ପର ସ୍ତ୍ରୀ ମାନେ ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା, ପୁଣି ବ୍ରାହ୍ମଣ ପତ୍ନୀ, ଯୋଉଟା କି ବହୁତ ଦୋଷାବହ। ଆଜ୍ଞା, ଜୀବନରେ କେବେ ଯଦି ବ୍ରାହ୍ମଣ ପତ୍ନୀ ବା ବ୍ରାହ୍ମଣ କନ୍ୟାକୁ କେବେ ଆପଣ ହରଣ କରିଛନ୍ତି, ତାର କେବେ କ୍ଷମା ନାହିଁ, କ୍ଷମା କେବେ ବି ନାହିଁ ତାର। ମନେ ରଖିଥିବେ କଥା, ବ୍ରାହ୍ମଣ କନ୍ୟା ବା ବ୍ରାହ୍ମଣ ପତ୍ନୀ ଇଏ ବିଷ ଠାରୁ ବି ଭୟଙ୍କର। ଏମାନଙ୍କୁ ସବୁବେଳେ ପ୍ରଣାମ କରିବେ, କାରଣ ଏମାନେ ବହୁତ ତୀବ୍ର ହଳାହଳ ବିଷ। ବ୍ରାହ୍ମଣ କନ୍ୟା ବା ବ୍ରାହ୍ମଣ ପତ୍ନୀ ସବୁବେଳେ ମୁଣ୍ଡିଆ ମାରୁଥିବେ, ଆଶୀର୍ବାଦ ନଉଥିବେ ତାଙ୍କ ପାଖରୁ, କେବେ ସ୍ପର୍ଶ କରିବାକୁ ଚେଷ୍ଟା କରିବେନି, ଭୁଲ ହେଇଯିବ, ବହୁତ ବଡ ଭୁଲ ହେଇଯିବ। ଆପଣ କଣ କଲେ ଦେବରାଜ ଇନ୍ଦ୍ର? ଆପଣ ତ ଗୌତମଙ୍କ ପତ୍ନୀ ଅହଲ୍ୟାକୁ ହରଣ କଲେ, ଏଇଟା ସବୁଠୁ ବଡ କଳଙ୍କ ଆପଣଙ୍କ ଦେହରେ ଲାଗିଗଲା। ଇନ୍ଦ୍ର ରାଗିଗଲେ, କହିଲେ, ବାରମ୍ବାର ଗୋଟେ କଥାକୁ କାହିଁ କହୁଛୁ? ମୁଁ କଣ ଜାଣିନି ନା ଦେଶ ଜାଣିନି ନା ପୃଥିବୀ ଜାଣିନି ନା ସ୍ୱର୍ଗ ଜାଣିନି ଇନ୍ଦ୍ର ଗୌତମ ସ୍ତ୍ରୀ ଅହଲ୍ୟାକୁ ହରଣ କରିଛନ୍ତି ବୋଲି? ମୁଁ ହରଣ କଲା ବେଳେ ମାର୍ଜାର ରୂପ ଧରି, ବିଲେଇ ରୂପ ଧରିକି ପଳେଇ ଆସୁଥିଲି। ଗୌତମ ଋଷି ମତେ ଅଭିଶାପ ଦେଲେ, ମୋର ସହସ୍ରେ ଯୋନି ହେଇଗଲା। ତାପରେ ତପସ୍ୟା କରିକି ସେ ଯୋନିରୁ ମୁକ୍ତ ପାଇ ମୋ ହଜାରେ ଆଖି ହେଇଛି। ଆଉ କଣ ଲୋକ ଜାଣିନାହାନ୍ତି? ବାରମ୍ବାର ସେଇ କଥାଟା କାହିଁ କହୁଛୁ? ଓ, ମତେ ଅପମାନ ଦବା ପାଇଁ କହୁଛୁ। ଅଭିଶାପ ଦଉଛି, ଯା, ମର୍ତ୍ତ୍ୟରେ ମାନବୀ ହେଇକି ଜନ୍ମ ହୋ, ଯା। କଣ ହେଲା? ମାନବୀ ହେଇକି ଜନ୍ମ ହେଲା ଉର୍ବଶୀ। ଏଣେ ବୃହସ୍ପତି ଆସି ପହଞ୍ଚିଲେ। ଏଡ଼େ ତ ଇନ୍ଦ୍ର ଟିକେ ରାଗିବା ଅବସ୍ଥାରେ ଥିଲେ ନା, କ୍ରୋଧ ହେଇକି ଥିଲେ। ବୃହସ୍ପତି ଆସିକି ପହଞ୍ଚିଗଲେ। ଆଜ୍ଞା ପ୍ରଣାମ। ହଁ କୁହନ୍ତୁ ବୃହସ୍ପତି, କଣ ହେଇଛି? ନା ଆଜ୍ଞା ମୁଁ ଗୋଟେ ଅଭିଯୋଗ କରିବାକୁ ଆସିଛି। କଣ ଅଭିଯୋଗ? ନା ଆପଣଙ୍କ ପୁଅ ଜୟନ୍ତ ମତେ ତୀବ୍ର ଅପମାନ ଦେଲା, ମତେ ଗଳଖା ମାନେ ଗଳାରେ ଧକ୍କା ଦେଇକି ବିଦା କରିଦେବାକୁ ବି କହିଲା। ଆପଣ ଟିକେ ପୁଅ କଥା ବୁଝନ୍ତୁ। ଇନ୍ଦ୍ର କହିଲେ ମୁଁ କଣ ବୁଝିବି? କଣ ତାର ଅସୁବିଧା ଯଦି ହେଇଥିବ, କିଛି ଗୋଟେ ହେଇଥିବ, ମୁଁ ବୁଝିବି କଣ? ମୁଁ କିଛି ବୁଝିପାରିବିନି। ତମେ ଯାଅ, ତମ ବାଟରେ ଯାଅ, ମୁଁ ବର୍ତ୍ତମାନ ଅନ୍ୟମନସ୍କ ଅବସ୍ଥାରେ ଅଛି। ବୃହସ୍ପତି କହିଲେ ଆରେ ପୁଅ ଯୋଉ କର୍ମ କଲା ବାପ ବି ସେଇଆ। ଧିକ ତମ ବାପ ପୁଅ ପଣିଆ, ଧିକ ତମ ଇନ୍ଦ୍ର ପଣିଆ, ଧିକ ତମ ସ୍ୱର୍ଗ ସିଂହାସନ। ଅଭିଶାପ ଦଉଛି ବ୍ରାହ୍ମଣ। ଆଜ୍ଞା ବ୍ରାହ୍ମଣ ବଚନ ଭାରି ଅଡୁଆ। ଅଭିଶାପ ଦଉଛି, ତମେ ବାପ ପୁଅ ଦୁଇ ଜଣ ଯାକ ମର୍ତ୍ତ୍ୟରେ ମାନବ ହେଇକି ଜନ୍ମ ହୁଅ, ଯା, ଅନ୍ୟଥା ହବ। କଣ ହେଲା? ଏଣେ ଇନ୍ଦ୍ର ଉର୍ବଶୀକୁ କହିଛନ୍ତି ମର୍ତ୍ତ୍ୟରେ ମାନବୀ ହବ। ବୃହସ୍ପତି ଏଣେ ଅଭିଶାପ ଦେଲେଣି, ଇନ୍ଦ୍ର ଏବଂ ତା ପୁଅ ଜୟନ୍ତ ଦୁଇ ଜଣ ଯାକ ମର୍ତ୍ତ୍ୟରେ ମଣିଷ ହେବେ। କଣ ହଉଛି ତାପରେ ପୁଣି ଏମାନେ ମୁକ୍ତି କେମିତି ହେଲେ ନା ମୁକ୍ତି ପାଇଲେନି? ଦେଖନ୍ତୁ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଜ୍ଞାନୀ ବନ୍ଧୁ ମାନେ, କଥା ଥିଲା ଏ ସମସ୍ତେ ତ ଅଭିଶାପ ପାଇଗଲେ, ଏକଥା ଛାଡି ଦିଅନ୍ତୁ, ଏଣେ ଏପଟକୁ ଆସନ୍ତୁ। ଗୋଟିଏ ଜଙ୍ଗଲର ଧାରରେ, ଜଙ୍ଗଲ କଡ଼ରେ ଗୋଟିଏ ବ୍ରାହ୍ମଣ ଦମ୍ପତି ରହୁଥିଲେ ଏବଂ ସେ ରାଜ୍ୟଟି ହେଉଛି ଉଜ୍ଜୟିନୀ। ରାଜା ହଉଛନ୍ତି ବିକ୍ରମାଦିତ୍ୟ। ତାଙ୍କର ଗୋଟିଏ ବୋଲି ଗେହ୍ଲବସରିଆ ପୁଅ ରାଜପୁତ୍ର। ଏ ରାଜପୁତ୍ର ବି ବିବାହ କରିଛନ୍ତି, ତାଙ୍କର ବି ଗୋଟିଏ କୁନି ପୁଅ ଅଛି। ଏ ରାଜପୁତ୍ର ସେଦିନ ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଜଙ୍ଗଲ ଧାରରେ ଗୋଟିଏ ତମ୍ବୁଟିଏ ପକେଇଛନ୍ତି। ଏ ତମ୍ବୁରେ ରାଜପୁତ୍ର ଅଛନ୍ତି, ଶିକାର କରିବାକୁ ଯିବେ, ବସିଛନ୍ତି, ସର ସଳକ କରୁଛନ୍ତି ରାଜପୁତ୍ର। ଏତିକି ବେଳେ ଯୋଉ ବ୍ରାହ୍ମଣ ପରିବାରଟି ଥିଲେ କୁଡ଼ିଆଟି କରି, ଏ ବ୍ରାହ୍ମଣର ସ୍ତ୍ରୀଟି ଅସାମାନ୍ୟା ସୁନ୍ଦରୀ, ଇଏ ନଦୀରୁ ପାଣି ଧରିକି ଫେରୁଛି। ଏ ବିକ୍ରମାଦିତ୍ୟଙ୍କ ପୁଅର ଦୃଷ୍ଟି ପଡ଼ିଲା। ଆରେ ବା, ଏ ଜଙ୍ଗଲ ଭିତରେ ଏଡ଼େ ବଡ଼ ସୁନ୍ଦରୀ, ପୁଣି ସୃଷ୍ଟିରେ ଏମିତିଆ ସୁନ୍ଦରୀ ସମ୍ଭବତଃ। ମନେ ମନେ ଭାବି ଆଶ୍ଚର୍ଯ୍ୟ ହେଲା ଏବଂ ନିଜ ପ୍ରହରୀକୁ ଡାକିଲେ ରାଜପୁତ୍ର ବିକ୍ରମାଦିତ୍ୟଙ୍କ ପୁଅ। ପ୍ରହରୀ, ଏଇ ଯୋଉ ବୋହୂଟି ପାଣି ନେଇକି ଯାଉନି ନା? ହଁ, ତମେ ଟିକେ ତା ପଛେ ପଛେ ଯାଅ। ଆଜ୍ଞା କୁଆଡେ ଯିବି? ସିଏ କୋଉ ଘରକୁ ଯାଉଛି ଦେଖିବ ଏବଂ ତାକୁ କହିବ, ସିଏ ବୋଧେ ଗରିବ, ବହୁତ ଗରିବ ନା, ତାକୁ କହିବ ମୁଁ ବିକ୍ରମାଦିତ୍ୟଙ୍କ ପୁଅ ରାଜପୁତ୍ର, ମୁଁ ଚାହୁଁଛି ତାଙ୍କୁ ବିବାହ କରିବା ପାଇଁ, ମୋ ବିବାହ ପ୍ରସ୍ତାବଟା ତାଙ୍କୁ ଦବ, ଯା। ପ୍ରହରୀ ଗଲା, ଆଦେଶ ପାଳନ କରିବ, ତା ପଛେ ପଛେ ଗଲା। ଏ ଯୋଉ ବୋହୂଟି ବ୍ରାହ୍ମଣର ପତ୍ନୀ, ଇଏ ଯାଇକି ପଶିଲା ଗୋଟିଏ ଝାଟି ମାଟି କୁଡିଆ ଭିତରେ। ଏ ପ୍ରହରୀ ଦେଖିଲା କୁଡିଆ ଭିତରେ ଆଉ ଦି ଜଣ ଅଛନ୍ତି। କିଏ ନା ତା ସ୍ୱାମୀ ଯିଏ ବ୍ରାହ୍ମଣ, ଆଉ ତାର ଗୋଟିଏ 10-12 ବର୍ଷର ପୁଅ ଇଏ ବି ଅଛି। ମାନେ ଇଏ ବିବାହିତା ମହିଳା, ତାର ପୁଅଟିଏ ମଧ୍ୟ ଅଛି, 10-12 ବର୍ଷର ପୁଅ, ଆଉ ତା ପୁଅଟି ନାଁ ହଉଛି ବଳି। ଏ ପ୍ରହରୀ ଯାଇକି ପହଞ୍ଚିଲା। ବ୍ରାହ୍ମଣ ପଚାରିଲେ କଣ? ନା ଟିକେ ଆପଣଙ୍କ ସ୍ତ୍ରୀଙ୍କ ସହିତ ମୋର କଥା ଅଛି। ଡାକିଦେଲେ, ସ୍ତ୍ରୀ ବାହାରକୁ ଆସିଲା। କଣ ହେଇଛି? ନା ମୁଁ ହଉଛି ବିକ୍ରମାଦିତ୍ୟଙ୍କ ପ୍ରହରୀ। ସ୍ତ୍ରୀ ଖୁସି ହେଲା, ଯାହା ହଉ। କୁଆଡେ ଆସିଲ? ନା ଆମ ବିକ୍ରମାଦିତ୍ୟଙ୍କ ପୁତ୍ର ରାଜପୁତ୍ର ଏ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ। ଆପଣ ପାଣି ନେଇକି ଆସିଲା ବେଳେ ଆପଣଙ୍କୁ ଦେଖିଲେ, ଆପଣଙ୍କୁ ଦେଖିବା ପରେ ସେ ମୁଗ୍ଧ ହେଇଛନ୍ତି, ଏଣୁ ମତେ ପଠେଇଛନ୍ତି ଆପଣଙ୍କ ପାଖକୁ। ଆପଣ ସବୁ କିଛି ଛାଡି ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ବିବାହ କରନ୍ତୁ, ରାଜର ରାଣୀ ହେଇକି ରହିବେ, ସୁଖ ସମୃଦ୍ଧି ସବୁ ଆପଣଙ୍କର ହାତରେ ରହିବ। ତାଙ୍କୁ ବିବାହ କରିବା ପାଇଁ ସେ ପ୍ରସ୍ତାବ ପଠେଇଛନ୍ତି। ବ୍ରାହ୍ମଣୀ ଅନେଇଲା, କହିଲା, ଏ ପ୍ରହରୀ, ଆରେ ସିଏ ପଠେଇଲା ବୋଲି ସେ ରାଜା ପୁଅ ତୁ ପଳେଇ, ତମର ସାଧାରଣ ଜ୍ଞାନ ନାହିଁ କେବେ ତମ ରାଜପୁତ୍ରର? କିଛି ପାଠ ସାଠ ପଢିନାହାନ୍ତି? ଆରେ ତାଙ୍କ ବାପା ପରା ଏଡ଼େ ବଡ ବିଜ୍ଞ, ଏଡ଼େ ବଡ ଜ୍ଞାନୀ ପଣ୍ଡିତ, ନବରତ୍ନ ପଣ୍ଡିତ ପରା ତାଙ୍କ ବାପାଙ୍କ ସଭାରେ ଅଛନ୍ତି। ତାଙ୍କ ପୁଅ ହେଇକି ଅନ୍ୟାୟ କଥା କହିବାକୁ ତା ଜିଭ ଲେଉଟିଲା କେମିତି? ଆରେ ହେ, ଚାଣକ୍ୟ କଣ କହିଛନ୍ତି? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରାଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। କଣ ପର ସ୍ତ୍ରୀକୁ ପରା ମା ଭଳି ଦେଖିବା କଥା, ମୁଁ ପରା ଆଉ ଜଣଙ୍କର ସ୍ତ୍ରୀ, ମତେ ବିବାହ କରିବା ପାଇଁ ସେ ପ୍ରସ୍ତାବ କୋଉ ହିସାବରେ ପଠାଉଛନ୍ତି? ପ୍ରହରୀ ବେକରେ ଗୋଟେ ଧକ୍କା ଦେଇକି ବ୍ରାହ୍ମଣୀ ଟେଲିଦେଲା। ପ୍ରହରୀ ଫେରି ଆସିଲା, ରାଜପୁତ୍ରକୁ କହିଲା, ନାଇଁ ଆଜ୍ଞା, ମୁଁ ମାଡ଼ ଖାଇଲି, ଆପଣ ଆଉ ସେ କଥା ଚିନ୍ତା କରନ୍ତୁନି। ରାଜପୁତ୍ର ଚୁପ୍ କି ରହିଲେ। କିନ୍ତୁ ଏ କଥା ବ୍ରାହ୍ମଣୀର ଯୋଉ ପୁଅଟି ଥିଲା, 10-12 ବର୍ଷର ପୁଅ, ବଳି ତା ନା, ଇଏ ସହି ପାରିଲାନି। କହିଲା, ଏତେ ଆସ୍ପର୍ଦ୍ଧା, ବାହାଘର ପ୍ରସ୍ତାବ ପଠେଇଦେବ ମୋ ମା ପାଖକୁ ପୁଣି। ଇଏ ସହି ପାରିଲାନି। ବାପା ମା ମନା କରୁ କରୁ ଇଏ ମାଡି ଚାଲିଲା। କୋଉଠିକି ଯାଇ ପହଞ୍ଚିଗଲା ଆଜ୍ଞା? ଯୋଉଠି ଶିବିରରେ ରାଜପୁତ୍ର ଥିଲେ। ସିଧାସଳଖ କହିଲା, ଓ ତମେ ରାଜା ପୁଅ ହେଲ ବୋଲି କଣ ହେଲ? ସେଇଠୁ ଛୁଆଟା ନା, ରକ୍ତଟା ଗରମ ଅଛି। ମୋ ମାକୁ ବିବାହ କରିବ ତମେ? ଏତେ ଆସ୍ପର୍ଦ୍ଧା ତମର କଣ ରାଜପୁତ୍ର ବୋଲି? ସାଧାରଣ ଜ୍ଞାନ ଟିକେ ତମକୁ, ଲଜ୍ଜା ସରମ ନାହିଁ? ରାଜପୁତ୍ର କହିଲେ, ବାବୁ, ପାଟି କରନି, ଯା। କିନ୍ତୁ ଇଏ ଆହୁରି ପ୍ରଚଣ୍ଡ ଭାବରେ ଗର୍ଜନ କଲା। ବିକ୍ରମାଦିତ୍ୟଙ୍କ ପୁଅ ସହି ପାରିଲେନି। ଖଣ୍ଡା ବାହାର କଲେ, ଚୋଟଟେ ପକେଇଲେ, ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ମରିଗଲା ବଳି। ବ୍ରାହ୍ମଣ ପୁତ୍ରଟା ମରିଗଲା। ଦେଖନ୍ତୁ କେତେ ସୁନ୍ଦର କଥା। ଇଏ ଯେତେବେଳେ ମରିଗଲା, ବ୍ରାହ୍ମଣୀ ଦୌଡ଼ିକି ଆସିଲା ସିଆଡୁ। ବ୍ରାହ୍ମଣ ଦୌଡ଼ିକି ଆସିଲେ, ପୁଅର ଗଣ୍ଡି ମୁଣ୍ଡକୁ ଧରିଲେ, ବହୁତ କାନ୍ଦିଲେ। କାହିଁକି ମୁଁ ମନା କରୁଥିଲି, କାହିଁ ଆସୁଥିଲୁ? ଏଟା ପାପିଟା, ନର୍କିଟା, ଆ ମୁହଁକୁ କାହିଁକି ଆସୁଥିଲୁ ରେ ସାମ୍ନାକୁ? କିନ୍ତୁ ନା, ମୁଁ ଆର ପ୍ରତିଶୋଧ ନେବି। ଏ ବ୍ରାହ୍ମଣୀ କଲା କଣ? ତା ପୁଅର ଶବକୁ କାନ୍ଧରେ ପକେଇଲା, ଚାଲିଲା ସିଧା ରାଜା ବିକ୍ରମାଦିତ୍ୟଙ୍କ ପାଖକୁ। 32 ସିଂହାସନ ଉପରେ ବସି ଯୋଉ ବିକ୍ରମାଦିତ୍ୟ ବିଚାର କରନ୍ତି, ଜୀବନରେ କେବେ ଅନ୍ୟାୟ ବିଚାର କରିନାହାନ୍ତି। 32 ସିଂହାସନ ଉପରେ ବସିବାର ଅଧିକାର ତାର, ଯିଏ କେବଳ ନ୍ୟାୟ ବିଚାର କରେ। ବସିଛନ୍ତି ବିକ୍ରମାଦିତ୍ୟ ସିଂହାସନ ଉପରେ। ପହଞ୍ଚିଗଲା ବ୍ରାହ୍ମଣୀ, ନିଜ ପୁଅର ଶବଟାକୁ ଶୋଇଦେଲା। ଇଏ ହଉଛି ମୋ ପୁଅର ଶବ, ହେ ରାଜନ, ମତେ ନ୍ୟାୟ ଦିଅ। କଣ ନ୍ୟାୟ? ନା, ତମ ପୁଅ ମୋ ପୁଅକୁ ମାରିଛି ବିନା ଦୋଷରେ। ବିକ୍ରମାଦିତ୍ୟ କହିଲେ, ଠିକ ଅଛି, ଯେହେତୁ ସିଂହାସନ ଉପରେ ମୁଁ ବସିଛି, ମୁଁ ଅନ୍ୟାୟ ବିଚାର କରିବି ନାହିଁ, ମୁଁ ନ୍ୟାୟ ବିଚାର କରିବି। କଣ ନ୍ୟାୟ? ନା, ମୋ ପୁଅ ତମ ପୁଅକୁ ମାରିଛି, ତେଣୁ ବିଚାର ହଉଛି ମୋ ପୁଅକୁ ପ୍ରାଣଦଣ୍ଡ ଦିଆଯିବ, ମୋ ପୁଅକୁ ଏଇଠି ହଣାଯିବ। ଏଇଟା ହେଲା ବିଚାର। ଡାକ ରାଜପୁତ୍ରକୁ। ଯେତେବେଳେ ରାଜପୁତ୍ର ଆସିକି ଠିଆ ହେଲେ, ବିକ୍ରମାଦିତ୍ୟ ଅନେଇଲେ। କହିଲେ, ବାବୁ, ତମେ ଏଇ ପୁଅକୁ ହାଣିଛ ନା? ହଁ ଆଜ୍ଞା। ଠିକ ଅଛି, ତମେ ଯୋଉ ଦଣ୍ଡ ଅନ୍ୟକୁ ଦେଇଛ, ସେ ଦଣ୍ଡ ନିଜେ ପାଇବାକୁ ପ୍ରସ୍ତୁତ ହୁଅ। ଘାତକ, ଏ ବ୍ରାହ୍ମଣ ବ୍ରାହ୍ମଣୀ ଆଙ୍କ ସାମ୍ନାରେ ରାଜପୁତ୍ରକୁ ହାଣି ଦିଅ। ଦେଖନ୍ତୁ, ଯେତେବେଳେ ଘାତକ ବାହାରନ୍ତି ହାଣିବା ପାଇଁ, ଏ ରାଜପୁତ୍ରଙ୍କର ସ୍ତ୍ରୀ ଯିଏ, ବିକ୍ରମାଦିତ୍ୟଙ୍କ ବୋହୂ, ଇଏ ଦୌଡ଼ି ଦୌଡ଼ି ଆସିଲେ, ବ୍ରାହ୍ମଣର ଗୋଡ଼ ତଳେ ପଡ଼ିଲେ। କହିଲେ, ଆଜ୍ଞା, ଯଦି ଭୁଲଟେ କରିଦେଇଛନ୍ତି, ଆଉ ତ ସେ ଫେରିବେନି ନା, ଆଉ ତମ ପୁଅ କଣ ଫେରିବ? ତମ ପୁଅକୁ ଯଦି ମାରି ଦେଇଛନ୍ତି ମୋ ସ୍ୱାମୀ, ତାହେଲେ ମତେ ଟିକେ ଦୟା କରନ୍ତୁ, ମୋ ଶଙ୍ଖା ସିନ୍ଦୁର ରକ୍ଷା କରନ୍ତୁ। କାହିଁକି ମାରୁଛନ୍ତି ମୋ ସ୍ୱାମୀ କି? ଭୁଲ କରିଛନ୍ତି, ଆପଣ ଯାହା କହିବେ ଆମେ କରିବାକୁ ପ୍ରସ୍ତୁତ, କିନ୍ତୁ ମୋ ସ୍ୱାମୀକୁ ଜୀବନ ଦାନ ଦିଅନ୍ତୁ ଆଜ୍ଞା, ମାରନ୍ତୁନି। ବୋହୂ, ତାଙ୍କ ସ୍ତ୍ରୀ ଗୋଡ଼ ତଳେ ପଡି କାକୁତି ମିନତି ହଉଛି। ବ୍ରାହ୍ମଣ ବ୍ରାହ୍ମଣୀକି ଅନେଇଲା, କାହିଁକି ଏମିତି ହଉଛୁ, ଛାଡ଼ିଦେ। କିନ୍ତୁ ବ୍ରାହ୍ମଣୀର ଭୟଙ୍କର ରୂପ। ଏ ବ୍ରାହ୍ମଣୀ ପୁଅର ଶବ ପାଖରେ ବସିଛି। ବ୍ରାହ୍ମଣୀ କହୁଛି, କ୍ଷମା ନାହିଁ, ମୁଁ କେବେ ବି କ୍ଷମା ଦେଇପାରିବିନି। ସିଏ ମରିବ, ମୁଁ ଦେଖିବି, ତାପରେ ମୋ ପୁଅର ମୃତ୍ୟୁ ଦୁଃଖ ମୁଁ ଭୁଲିବି। ତୋ ସ୍ୱାମୀ ପାଇଁ ତୁ ବିକଳ ହଉଛୁ, ଇଏ କଣ ମୋ ପୁଅ ନୁହଁ? ମୋ ପୁଅ ପାଇଁ କଣ ମୁଁ ବିକଳ ହଉନି କହ? କହିଲା, ହଁ, ନିଶ୍ଚିତ ବିକଳ ହବ। କହିଲା, ତେବେ ମୋ ପୁଅକୁ ଯେତେବେଳେ ହାଣିଲା, ତା ହାତ ଟିକେ ଅଟକି ଗଲାନି? ଗୋଟେ କୁନି ଛୁଆଟାକୁ ହାଣିବା ପାଇଁ ଅଟକି ଗଲାନି ତା ହାତ? ତା ହୃଦୟରେ ଦୟା ନଥିଲା ସେତେବେଳେ? କ୍ଷମା ନଥିଲା ସେତେବେଳେ ତା ହୃଦୟରେ? କାହିଁକି ହାଣିଲା ସେ ମୋ ପୁଅକୁ କହ? କହିଲା, ସରିଛି ତ, ଯୋଉଟା ସରିଯାଇଛି ଆଉ ତ ଫେରିବନି ନା, ତେଣୁ ଦୟା କର। ବ୍ରାହ୍ମଣୀ କହିଲା, ହଁ, ମୁଁ ତ ସ୍ୱାମୀକି କ୍ଷମା କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। କଣ? ନା, ଶୁଣ, ତୋର ଗୋଟେ କୁନି ପୁଅଟେ ଅଛି ନା? ନା, ହଁ। ତୋ କୁନି ପୁଅକୁ ଆଣି ଏଇ ମୋ ସାମ୍ନାରେ ଯଦି ହାଣିକି ଦିଗଡ଼ କରି ଦିଆଯାଏ, ତାହେଲେ ତୋ ସ୍ୱାମୀକୁ ମୁଁ ଛାଡ଼ିଦେବି। କାରଣ ମୋ ପୁଅକୁ ସିଏ ଆଣିଛି, ତା ପୁଅକୁ ମୁଁ ମରେଇ ଦେଲି, ବାସ୍, ମୋର ଆଉ ଦରକାର ନାହିଁ। ପାରିବୁ? ଆଣି ତୋ ପୁଅକୁ। ଚିନ୍ତା କଲା। ଏଇଠି ସ୍ତ୍ରୀ ଚିନ୍ତା କରୁଛି। ଗୋଟେ ପଟରେ ସ୍ୱାମୀ, ଗୋଟେ ପଟରେ ପୁଅ। ଯଦି ପୁଅକୁ ମାରିବ ତେବେ ସ୍ୱାମୀ ବଞ୍ଚିବ, ଆଉ ଯଦି ପୁଅ ବଞ୍ଚିବ ତାହେଲେ ସ୍ୱାମୀ ମରିବ। କଣ କରିବେ ଆଜ୍ଞା? ଯେତିକି ମା ମାନେ ଶୁଣୁଛ, ମୁଁ ତମ ଉପରେ ନିଷ୍ପତ୍ତି ଛାଡ଼ିଦେଲି। ମତେ ତମେ ସବୁ ବିଚାର ଦିଅ ମା। ସ୍ୱାମୀ ଆଗ ନା ପୁଅ ଆଗ? ମନେ ରଖ, ଏ ବୋହୂଟି ଭାବୁଛି, ଏକ ଛତ୍ର 100 ପୁତ୍ର। 100ଟା ପୁଅରେ ଯେତିକି ଦାମ, ଏକା ସ୍ୱାମୀରେ ସେତିକି ଦାମ। ଚିନ୍ତା କଲା, ପୁଅ ପଛକେ ମରୁ, ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ। ଏ ମା ମାନେ, ଯେତିକି ସାଧୁବାଣୀ ଶୁଣୁଛ, ମୋର ଯେତିକି ମହିୟସୀ ମା ମାନେ, ଦେଖ ଏ ବୋହୂର ବିଚାର କେମିତି କଲା। କଣ, ପୁଅକୁ ନେଇ ଆସିଲା, ଶୁଆଇ ଦେଲା ସମସ୍ତଙ୍କ ସାମ୍ନାରେ। ବିକ୍ରମାଦିତ୍ୟ ଅନେଇଛନ୍ତି, ଇଏ ହଉଛି ତାଙ୍କ ନାତି। ସମସ୍ତଙ୍କ ସାମ୍ନାରେ ଛୁଆଟାକୁ ଶୁଆଇ ଦେଲା। ଧରିଲା ହାତରେ, ନିଜେ ଖଡ୍ଗ ଧରିଲା। କହିଲା, ମୁଁ ହାଣିବାକୁ ପ୍ରସ୍ତୁତ ହଉଛି, କିନ୍ତୁ ମୁଁ ଚାହୁଁଛି ଆପଣ ଦୁଇ ଜଣ ଯୋଉ ବ୍ରାହ୍ମଣ ବ୍ରାହ୍ମଣୀ, ଆପଣ ଟିକେ ଏଠୁ ଆଡେଇ ହେଇଯାଆନ୍ତୁ, ସିଂହାସନ ପାଖକୁ ପଳାନ୍ତୁ। ଏ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଯୋଉ ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ ପାଖକୁ ଚାଲିଗଲେ। ଆଜ୍ଞା, ଇଏ ହାଣିବାକୁ ଉଠେଇଛି, ଇଏ ସିଂହାସନକୁ ଛୁଇଁ ଦେଲେ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଯେତେବେଳେ ଛୁଇଁ ଦେଲେ, ହଠାତ୍ କି ବ୍ରାହ୍ମଣୀ ଡାକୁଛି, ଅପେକ୍ଷା କର, ଠିଆ ହୋ, ହାଣିନି, ଠିଆ ହୋ। କିନ୍ତୁ ବୁଲିକି ଅନେଇଲା ବେଳକୁ ଆଉ ବ୍ରାହ୍ମଣ ନାହିଁ କି ବ୍ରାହ୍ମଣୀ ନାହିଁ। କିଏ ଏ? ଦି ଜଣ ଦିବ୍ୟ ରୂପ ଧରିକି ଠିଆ ହେଇଛନ୍ତି। 32 ସିଂହାସନକୁ ଛୁଇଁବା ପରେ ଏମାନଙ୍କର ରୂପ ପରିବର୍ତ୍ତନ ହେଇଯାଇଛି। ଏମାନେ କିଏ? ଏ ବ୍ରାହ୍ମଣ ଯିଏ ସିଏ ହଉଛନ୍ତି ଇନ୍ଦ୍ର, ଆଉ ବ୍ରାହ୍ମଣୀ ଯିଏ ସିଏ ହଉଛନ୍ତି ଉର୍ବଶୀ। ଆମେ ଅଭିଶାପରେ ମଣିଷ ହେଇଥିଲୁ, ପୂର୍ବଜନ୍ମ ଫେରି ପାଇଲୁ ଆମର 32 ସିଂହାସନକୁ ଛୁଇଁବା ପରେ। ଆଉ ଯୋଉ ଜୟନ୍ତ ବ୍ରାହ୍ମଣଙ୍କୁ ଗାଳି ଦେଇଥିଲା, ଅଭିଶାପ ଦେଇଥିଲା, ସିଏ ମରିକି ପଡିଛି। ସିଏ ହଉଛି ଆମ ପୁଅ ବଳି, ଯାହାକୁ ତମ ସ୍ୱାମୀ ହାଣିଥିଲେ। ଦେଖନ୍ତୁ ବ୍ରାହ୍ମଣ ଅଭିଶାପ। ଆଜ୍ଞା, ମୋକ୍ଷ ପାଇଗଲେ। ଇନ୍ଦ୍ର ମୁଖ୍ୟ ହେଲେ, ଉର୍ବଶୀ ମୁଖ୍ୟ ହେଲେ। ସତୀର କଥା ରହିଲା। ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ତ ମନ୍ଦାର ଫୁଲ ଠାକୁରାଣୀ ମାନଙ୍କୁ ଅର୍ପଣ କରନ୍ତି, କିନ୍ତୁ ଗୋଟିଏ ଧଳା ମନ୍ଦାର ଅଛି, ଯାହାକୁ ଶ୍ୱେତ ମନ୍ଦାର କହନ୍ତି। ସୂର୍ଯ୍ୟ ପରାଗ ସମୟରେ କିମ୍ବା ଚନ୍ଦ୍ର ଗ୍ରହଣ ସମୟରେ, ଇଏ ଗ୍ରହଣ ପରାଗ ଲାଗିଥିବା ସମୟରେ ଯଦି ଧଳା ମନ୍ଦାରର ଚେର ଟିକେ ଆଣି ପାଖରେ ରଖନ୍ତି, ବହୁତ ଶୁଭ ଫଳ ମିଳିବ। କଣ ଶୁଭ ମିଳିବ ମୁଁ କହୁନି, ଆପଣମାନେ ନିଜେ ଅନୁଭବ କରିବେ କଣ ଶୁଭ ଫଳ ମିଳୁଛି। ଆଣିକି ରଖନ୍ତୁ ଏ ଚେର ଗ୍ରହଣ ଲାଗିଥିବା ସମୟରେ ଏବଂ ପରାଗ ଲାଗିଥିବା ସମୟରେ। ଧଳା ମନ୍ଦାରର ଚେର, ବହୁତ ଶୁଭ ଫଳ ମିଳିବ।